ଜାତୀୟ ରାଜପଥ ସମ୍ପର୍କରେ ଆପଣମାନଙ୍କର ସହାୟତାରେ ଏ ସମସ୍ତ ସମଗ୍ର ଅଞ୍ଚଳର ଜନସାଧାରଣ ମୋତେ ଆଶୀର୍ବାଦ କଲାପରେ ସାଂସଦ ହିସାବରେ ଦିଲ୍ଲୀ ଦରବାରକୁ ଯାଇଥିଲି ଜାତୀୟ ରାଜପଥର ଅବସ୍ଥା ସାଧାରଣ ଲୋକଙ୍କଠାରୁ ଶୁଣି ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠାଇବା ଜାତୀୟ ରାଜପଥର ଦାୟିତ୍ୱରେ ଥିବା ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା କରିବା ଡିସା କମିଟିର ଅଧ୍ୟକ୍ଷ ହିସାବରେ ସେଥିରେ ବି ମଧ୍ୟ ଏହାକୁ ଆତ୍ମସମୀକ୍ଷା କରିବା ପରବର୍ତ୍ତୀ ସମୟରେ ରୋଡ଼ ସେଫ୍ଟିର ଅଧ୍ୟକ୍ଷ ହିସାବରେ ତାକୁ ସମୀକ୍ଷା କରିବା ଏବଂ ପରବର୍ତ୍ତୀ ସମୟରେ ଜାତୀୟ ରାଜପଥକୁ ଦୁଇ ଘଣ୍ଟା ବନ୍ଦ କରିବା ପରବର୍ତ୍ତୀ ସମୟରେ ସୁରେନ୍ଦ୍ର ଭାଇନାଙ୍କ ନେତୃତ୍ୱରେ ଅର୍ଥନୈତିକ ଅବରୋଧ ଜାତୀୟ ରାଜପଥ ଅବରୋଧ ପୁଣି ପରବର୍ତ୍ତୀ ସମୟରେ ସାଧାରଣ ଜନତା ଜିଲ୍ଲା ଓକିଲ ସଂଘ ସାମ୍ବାଦିକ ସଂଘ ବିଭିନ୍ନ କ୍ଷେତ୍ରରେ କମର୍ସ ବାଣିଜ୍ୟ ବିଭାଗ ସମସ୍ତ କ୍ଷେତ୍ରରେ କଲା ପରେ ଯେତେବେଳେ ଅନୁଭବ କଲୁ ଏବଂ ପି ଡ଼ି ଏନ୍ଏଚ୍ଆଇ ଏବଂ ତାର ଡିପାର୍ଟମେଣ୍ଟର ଯେଉଁ ଗାୟତ୍ରୀ କନଷ୍ଟ୍ରକ୍ସନ୍ ବା ଅନ୍ୟାନ୍ୟ ଆନୁସଂଖ୍ୟ ଯେଉଁମାନଙ୍କୁ ସେମାନେ ଟେଣ୍ଡର ଆୱାର୍ଡ଼ କରିଛନ୍ତି ସେମାନେ ନୀତି ନିୟମ ଉଲ୍ଲଙ୍ଘନ କରି ଧନ ଜୀବନ ହାନି କରିବାରେ ସମର୍ଥ ହୋଇଛନ୍ତି ତେଣୁ ତାର ପ୍ରତିବାଦ ସ୍ୱରୂପ ସେମାନଙ୍କ ବିରୁଦ୍ଧରେ ଆଜି ୱାନ୍ ଥାର୍ଟି ଥ୍ରୀ ଆଇନ ଅନୁସାରେ ତାଙ୍କୁ ତୁରନ୍ତ ଗିରଫ କରିବା ସହିତ ଜାତୀୟ ରାଜପଥ୍ର ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ ଆଜି ଥାନା ଅଧିକାରୀଙ୍କ ପାଖରେ ଏକ ଏଫ୍ଆଇଆର୍ ଦରଜ କରିଛି ସମୟ କହିବ ଆଇନ ଅନୁସାରେ କି ପଦକ୍ଷେପ ନେଉଛନ୍ତି ପ୍ରଶାସନିକ ଅଧିକାରୀମାନେ ସେଇଥିପାଇଁ ଆଜି ଆସିଥିଲେ ଅତୀତରେ ସମର୍ଥନ ଥିଲା ଯେତେବେଳେ ସୁରେନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଜାତୀୟ ରାଜପଥ ଅବହିତଥିଲା ଯେତେବେଳେ ବିଜୁ ଯୁବ ଜନତା ଦଳର ସଭାପତିଙ୍କ ନେତୃତ୍ୱରେ ଦିନେଶ ପ୍ରଧାନଙ୍କ ନେତୃତ୍ୱରେ ଜାତୀୟ ରାଜପଥ ଦୁଇ ଘଣ୍ଟା ଆନ୍ଦୋଳନ ହୋଇଥିଲା ପରବର୍ତ୍ତୀରେ ସେ ଜଗନ୍ନାଥ ମହାନ୍ତି ଏବଂ ଆମ ପ୍ରତିଭା ଆମ ସମ୍ମାନ ଏବଂ ଆମ ସ୍ୱାଭିମାନ ସମସ୍ତ ଅର୍ଗାନାଇଜେସନ୍ ତରଫରୁ ଅର୍ଥନୈତିକ ଅବରୋଧ ହୋଇଥିଲା ସେତେବେଳେ ବି ମୋର ସମର୍ଥନ ଥିଲା ଆସନ୍ତାକାଲିର ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ମୁଁ ସାଂସଦ ହିସାବରେ କଥାବାର୍ତ୍ତା କରୁଛି ବ୍ୟକ୍ତିଗତ ଭାବରେ ମହେଶ ସାହୁ ହିସାବରେ ତ ସମର୍ଥନ ଅଛି କିନ୍ତୁ ସାଂସଦ ହିସାବରେ ଯେତେବେଳେ ମୁଁ ଫେଲ୍ ମାରିଛି ବିଭିନ୍ନ ଦପ୍ତର କାର୍ଯ୍ୟକ୍ରମ କରିବା ପରେ ବାଧ୍ୟ ହୋଇକରି ଗଣତାନ୍ତ୍ରିକ ପଦ୍ଧତିରେ ଶୃଙ୍ଖଳିତ ଢଙ୍ଗରେ ଯିଏ ଆନ୍ଦୋଳନ କରୁଛି ତା' ପଛରେ ଠିଆ ହେବାର ଚରିତ୍ର ମୋର ଅଛି ମୁଁ ଠିଆ ହେବି ଆସନ୍ତାକାଲି କିନ୍ତୁ